ଦଶମ ସାଙ୍ଗମାନେ ସାଙ୍ଗମାନେ ହାପି ହାପି ଜାଗର ମହାଶିବରାତ୍ରି। ଆପଣମାନେ କେମିତି କ'ଣ କଲେ କହିବେ। ଦେଖୁଛି ଏଠି ତାକୁ ରୁଟି ଦେଇ ଦେଇଛି ଖାଉଛି, ଆକୁ ଗାଈ ରିକ୍ସ ହେଲେ ଫିଟେଇଛି ଏକା। ତ ମା ସେଠି ମାସ୍କ ଠିଆ ହେଇଛି, ଏଠି ଗୋଟେ ନାଟକ ଅଛି, ସେଠି ଗୋଟେ ପେଙ୍ଗେଇ ପେଙ୍ଗେଇ ସିଆଡ଼େ ଯାଉଛି। ମୁଁ କଖାରୁ ଗଛ ଦେଖନ୍ତୁ ମାଡ଼ୁଛି ଏବେ ରାତିକି ମନ୍ଦିର ଗଲେ ଆପଣଙ୍କୁ ଦେଖେଇବି ଆମ ମନ୍ଦିର କ'ଣ କେମିତି। ଜଣେ ନିଆଁ ପକେଇ ଦେଇଥିଲେ, ବାରି ଫାରି ସବୁ ପଡ଼ିଯାଇଥିଲେ। ଏଡିଟିଂ କରୁଛି।
এখন সাং না খাইতে সাইল Thank you.